ମା ଏଭଳି ଏକ ଡାକ ଯାହାକୁ ବଖାଣି ହେବନି କି ଶବ୍ଦରେ ପ୍ରକାଶ କରିହେବନି। ମା ହାତ ଧରି ବାଟ ଚାଲିବା ଶିଖାଏ, ଝୁଣ୍ଟି ପଡ଼ିଲେ କୋଳେଇ ନିଏ। ନିଜ ପିଲାକୁ ଟିକେ ଆଘାତ ଲାଗିଲେ ମାର ଆଖି ଓଦା ଓଦା ହେଇଯାଏ। ଏ ଦୁନିଆରେ ଯଦି ସମ୍ପର୍କର ସଂଜ୍ଞା ଖୋଜାଯାଏ ତାହେଲେ ମା ପୁଅ ସମ୍ପର୍କ ହେବ ଉଦାହରଣ। ଏହା ଏମିତି ଏକ ସମ୍ପର୍କ ଯେଉଁଥିରେ ଜଣେ ଜଣଙ୍କ ବିନା ବଞ୍ଚିବା କଷ୍ଟକର ହୋଇଥାଏ। ପୁଅର କିଛି ହୋଇଗଲେ ମାର ନିଦ ଯେମିତି ହଜିଯାଏ, ଠିକ୍ ସେମିତି ମାକୁ ଟିକେ କଷ୍ଟ ହେଲେ ପୁଅର ଛାତି ଥରି ଉଠେ। ଆଜି ଆମେ ଏକ ଏମିତି ଘଟଣା ବିଷୟରେ କହିବା ଯାହା ଶୁଣିଲେ ଆପଣ କହିବେ, ବା ପୁଅ ହେବ ତ ଏମିତି। ଏ ଘଟଣାଟି ହେଉଛି ଚାଇନାର। ନିଜ କୁନି ପୁଅକୁ ଧରି ରାସ୍ତା ପାରି ହେଉଥିଲେ ମା ଓ ଏତିକି ବେଳେ ଗୋଟେ ଗାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଛିଟକି ହୋଇ ରାସ୍ତାରେ ପଡ଼ି ଯାଇଥିଲେ ମା ପୁଅ ଦୁଇ ଜଣ। ଭାଗ୍ୟବଶତଃ ଦୁଇ ଜଣଙ୍କର ଜୀବନ ବଞ୍ଚି ଯାଇଥିଲା, କିନ୍ତୁ ମାର କଷ୍ଟ ଦେଖି ରାଗ ସମ୍ଭାଳି ପାରୁନଥିଲା କୁନି ପୁଅ। ରାଗରେ କାରକୁ ବାରମ୍ବାର ମାରିଥିଲା ଗୋଇଠା। ଏହାପରେ ଡ୍ରାଇଭର ଜଣକ ବାହାରକୁ ଆସିବା ସହ ଉକ୍ତ ମହିଳାଙ୍କୁ ନିଜ କାରରେ ଡାକ୍ତରଖାନାକୁ ନେଇଥିଲେ। ମା ପ୍ରତି ପୁଅର ଏ ଭଲ ପାଇବାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବା ପରେ ଏହା ସମସ୍ତଙ୍କ ମନ କିଣିପାରିଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କ ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଲେଖନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।